করতে চাল বসা করে অমଣିষ অসু আরে তুই কোন একুটিয়া নগ দুর্ভিক্ষর শিকার হয়েছু তো চারি পাখে কেবল দুর্ভিক্ষ আন্য মান পাখে কଣ অসহ্য খাদ্যর প্রাচুর্য আরে মুনিচে মৃত্যুকে বন্ধ করে চালুলে বি তো ভৌণী কি সাহারা হেলি অথচ তু ভাই এই ভৌণীর মাংস খাইବାକୁ চাହୁଛୁ ତମେ ଜାଣିଲ ନା ତ ଇଏ ହଉଛି ସେଇମାନଙ୍କ ଭିତରୁ ଜଣେ ଯେଉଁମାନେ ଦୁର୍ଭିକ୍ଷର ଗୋଲା ଆରେ ସେଇମାନେ ଓଡ଼ିଆ ଯେଉଁମାନେ ମାଗି ଖାଇବାକୁ ପାପ ବୋଲି ଭାବନ୍ତି କିନ୍ତୁ ତମେ ଭୋକ ଶୋଇ ନ ପାରି ରାତିରେ ଲୁଚି ଲୁଚି ମଶାଣିରେ ପୋତା ହେଇଥିବା ସବୁକୁ ଖୋଳି ନିଆଁରେ ପୋଡ଼ି ଖାଉଛ ଛି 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 ନାଇଁ ମୋ କଥା ଟିକେ ଶୁଣ ଦିନେ ଇତିହାସ କହିବ ନଗ ଦୁର୍ଭିକ୍ଷର କାହାଣୀ ଆଉ ତମେ এই কাহাণীর ସବୁଠାରୁ ଘୂର୍ଣ୍ଣ୍ୟ ଫର୍ଦ୍ଦ ହୋଇ ରହିଯିବ ଭବିଷ୍ୟତ ତମକୁ ଘୃଣା କରିବ ଛେପ ପକେଇବ ଛେପ ନାହିଁ ରାଧାକୁ ମୁଁ ସେଠିକି ଯିବା ପାଇଁ ମନା କରୁଥିଲି ଆରେ ସେ ସେଇ ନରକ୍ଷକ ମାନଙ୍କ ପାଖକୁ ଯାଉଥିଲା ଆରେ ସେଇଥିପାଇଁ ମୁଁ ତା ହାତଟାକୁ ଜାବୁଡ଼ି ଧରିଥିଲି କାହିଁକି ଜାବୁଡ଼ି ଧରୁଥିଲୁ ବରଂ ଭଲ ହେଇଥାନ୍ତା ଯଦି ସେଦିନ ତ ଭଉଣୀଟା ମରିଯାଇଥିଲା अरे ସେଥିପାଇଁ ତ ମୁଁ ନାହିଁ ମୋରି ପାଇଁ ସେ ପେଙ୍ଗି ସାହେବ ରାଧାର ସର୍ବସ୍ୱ ଲୁଟିଲେ କ'ଣ ହେଇଗଲା ସେଇଠୁ ଏ ନଗ ଦୁର୍ଭିକ୍ଷ କଲିକତାରେ ଗୋଟେ ବହୁ ବାଡ଼ି ତିଆରି କରିଦେଇଛି ସେଠି କ'ଣ ସମସ୍ତେ ଭୋକ ଉପାସରେ ମରିଯାଇଛନ୍ତି ନା ସମସ୍ତେ ପାଗଳ ହେଇଯାଇଛନ୍ତି ମୋତେ କ୍ଷମା କରିଦିଅ କ୍ଷମା କରିଦିଅ ମୋ କଥା କେବେ ଚିନ୍ତା କରିଛ କ'ଣ ନ ସହିଛି ମୁଁ ତୋତେ ବଞ୍ଚାଇବା ପାଇଁ ମୋ ପ୍ରେମ ସହିତ ମୁଁ ପ୍ରତାରଣା କଲି ପ୍ରେମିକା ଆଖିରେ ବେଇମାନ ହେଲି ରାଧାର ପିଲା ପାଇଁ ମୀରା ଆଖିରେ ମୁଁ ଚରିତ୍ର ହେଇରହି ତମେ ମାନେ କ'ଣ ମଣିଷ ଆଉ ମୁଁ କ'ଣ ପଥର ସ୍ୱାର୍ଥପର এই মালে অমଣିଷ ମୀରା କାହିଁକି ମାରୁଛନ୍ତି ଯେ ମା ସାନ୍ତାଣୀ ପେଟକୁ ଭୋକ ଗୋଇଠା ମାରୁଛି ଆଉ ତମେ ଗାଲକୁ ମାରି କାହିଁକି ଆହୁରି କଷ୍ଟ ଦଉଛ କାହିଁକି ଜେମା ସାନ୍ତାଣୀ ମୁଁ ତ ଭୁଲ କରିଛି କିନ୍ତୁ ଆପଣ ମୋହନକୁ ମାରି ଆଉ ବାପାର ଭାଗିଦାର ରୁହନ୍ତୁ ନା ତୋ ତୁମର କୌଣସି କଥାବାର୍ତ୍ତା ନାହିଁ ଯା ଚାଲି ଯା ମୋ ସାମ୍ନାରୁ ହ୍ୟାଲୋ ରାଧା ଆମେ ଏଠୁ ଚାଲିଯିବା ଚାଲ ରାଧା ଆସୁଛି यावो ଆଉ କୋଉ ଗଲଟା ବାକି ରହିଗଲା ଯେ ତମେ ତାକୁ ପୂରଣ କରିବ ନିଜକୁ ବଡ଼ ଅଭିନେତା ଭାବୁଛ ନା ଆହା ସମସ୍ତଙ୍କ ଜୀବନ କାହାଣୀରେ ସମସ୍ତେ ଜଣେ ଜଣେ ଅଭିନେତା ହେଲେ ପାର୍ଥକ୍ୟ ଏତିକି ଯେ ସବୁ କାହାଣୀ ବହିରେ ପଢ଼ା ହୁଏ ରାଧାକୁ ତମେ ବହୁତ ଭଲ ପାଅ ନା ତମକୁ ତ କିଛି କମ୍ ଭଲ ପାଇନି ସେଇଥିପାଇଁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧି 7 ଜନ୍ମର ସାଥୀ କରିଦେଲ ଦେବୀଙ୍କ ମଥାରେ ବି ଶ୍ରଦ୍ଧାରେ ଶଙ୍ଖା ସିନ୍ଦୁର ଚଢ଼ାଯାଏ ତମ ପ୍ରେମ ଉପରେ ମୋର କିନ୍ତୁ ସନ୍ଦେହ ହଉଛି କିନ୍ତୁ ସନ୍ଦେହ ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରି ଏବେ ନିଃସନ୍ଦେହରେ କୁହ ତମେ କାହାକୁ ବେଶୀ ଭଲ ପାଅ ମୀରାକୁ ନା ରାଧାକୁ ଦିନେ ଭରା ନଈରେ ନାଁ ବହୁଥିବା ନାଉରିଆକୁ କେହି ଜଣେ ପଚାରିଲା ଏ ନାଉରିଆ ତମେ ନାଁକୁ ବେଶୀ ଭଲ ପାଅ ନା ନଈକୁ ମୁଁ ତାକୁ କହିଲା ଶୁଣୁ ତୁ ଯାହା କହିବୁ ସତ କହିବୁ ତା ନହେଲେ ତୋ ଛାତି ଫାଟିଯିବ ନାଉରିଆ କି ଉତ୍ତର କୁହ ତ ନାକୁ ନା ନଈକୁ କି ଉତ୍ତର ଦେବ ସେ ନଈ ନଥିଲେ ନାଉରିଆର ପରିବାର ଉପାସ ରହିଯିବ ଆଉ ନାଁ ନଥିଲେ ନାଉରିଆ ବାପୁରା ନାଁ ବହିବ କେମିତି ତେଣୁ ନାଉରିଆର ପ୍ରେମ ଅଧେ ନଈକୁ ଅଧେ ନାକୁ ନାଉରିଆ କିନ୍ତୁ ନଦୀକୁ କେବେ କିଛି କୁହେନି କି କେବେ କିଛି ଦିଏନି ହେଲେ ନାର ସବୁ ଭଲ ମନ୍ଦ ବୁଝେ ତାକୁ ଭଲ ପାଏ ତାକୁ ଯତ୍ନ କରେ ଆଉ ତାକୁ ସୁରକ୍ଷା ବି ଦିଏ ନଈ ଶୁଖିଗଲେ ନାଉରିଆ ବି ଶୁଖିଯାଏ ତା ମନକୁ ସେ ବୁଝେଇ ପାରେ ନା କେମିତି ବୁଝେଇବ ନାଉରିଆର ମନ ତ ନଦୀ ପାଖରେ ନା ଆଉ ନା ତା ଜୀବନ ରାସ୍ତାର ଗୋଟେ ସାହାରା କିମ୍ବା ବାଧ୍ୟବାଧକତା ଛାଡ଼ ସେ ଗପ ଏବେ ତମେ ମୋତେ କୁହ ତମେ କାହାକୁ ବେଶୀ ଭଲ ପାଅ ମୀରାକୁ ନା ରାଧାକୁ এই প্রশ্ন ମୁଁ ତମ ଦୁଇ ଜଣଙ୍କୁ ପଚାରୁଛି କୁହ ଏ ମୋହନ କାହାର ମୀରାର ନା ରାଧାର ତମ ଦୁଇ ଜଣ ଯାକ କୁହ ଆରେ କୁହ କହିବନି ତ
ঠিক ଅଛି ମୁଁ ଆସୁଛି। ନାଇଁ ମୋହନ, ତମେ ରାଧାର, ନାଇଁ ମୋହନ, ତମେ ମୀରାର। ମୋହନ, ରାଧା ପିଲାର ବାପା କି? ଏ କଥା ସମସ୍ତେ ଜାଣନ୍ତି, ମତେ ପଚାରିବାରେ କ'ଣ ଅଛି? ଦେଖ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ରାଧା ପିଲାର ବାପା କିଏ? ମୁଁ କହୁଛି ଶୁଣନ୍ତୁ ଶିବା ସନ୍ତାଣୀ, ଏଇ! ସେ ଫେରିଙ୍ଗି ରେବେନ୍ ସାଙ୍ଗରେ। ଆରେ ଏ କ'ଣ କଲ ତମେ? ମୋହନ, ତମେ ସେଦିନ ମତେ ମିଛ କହିଥିଲ କାହିଁକି? କେବଳ ତମକୁ ଭଲରେ ରଖିବା ପାଇଁ। ତମ ଓଠରୁ ହସଲେ ବି ନ ଯାଉ, ତମେ ଖୁସିରେ ରୁହ, ସେଥିପାଇଁ। ଏବେ ମୁଁ କେମିତି ଅଛି? ନିଶ୍ଚୟ ଭଲରେ ଥିବ। ଜମିଦାର ଘରର ଝିଅ, ଗୁମାସ୍ତାର ସ୍ତ୍ରୀ, ତମର ପୁଣି ଅସୁବିଧା କ'ଣ ଯେ? ତମକୁ ବାହାଇଥିଲେ ମୁଁ କ'ଣ ସୁଖରେ ରହିନଥାନ୍ତି? କୋଉ ପଇସାରେ ଦିନ କାଟିଥାନ୍ତ? ତମ ଜାଣିନ ମୀରା, ପ୍ରେମିକର ମିଠା କଥା ଭଲ ଲାଗେ, ପ୍ରେମିକର ସ୍ନେହ କବୁଲେଇ ଦିଏ, ହେଲେ ସେଇ ପ୍ରେମିକ ଥରେ ସ୍ୱାମୀ ହେଇଗଲା ପରେ ସାମାନ୍ୟ ଟିକିଏ ଅଭାବ ତାକୁ ଗୋଳାମର ଆଖ୍ୟା ଦେଇପାରେ। ମାନେ ପ୍ରେମ କଲାବେଳେ କଣ୍ଟାର ରାସ୍ତାଟା ଫୁଲର ଶେଷ ପରି ଲାଗେ, ହେଲେ ସେଇ ଫୁଲର ଶେଷରେ ଫୁଲର ଡେମ୍ଫଟିଏ ଥିଲେ ସ୍ୱାମୀ ସ୍ତ୍ରୀ ଆଖିରେ ଅଯୋଗ୍ୟ ଅପାରଗ ପାଲଟିଯାଏ। ଆରେ ବା, ତମେ ତାହେଲେ ମତେ ଏମିତି ଚିହ୍ନିଛ? ତମେ କେମିତି ଭାବି ପାରିଲ ତମ ବିନା ମୁଁ ଉଆସରେ ଭଲରେ ଥିବି ବୋଲି? ମୁଁ ଯେତିକି ଜାଣିଛି ତମ ସ୍ୱାମୀ ଖୁବ୍ ଧନୀ, ନିଶ୍ଚୟ ତମକୁ ରାଣୀ କରି ଆଉ ଏ କଥା ମତେ ତମେ ଜାଣିନ? ଚତୁର୍ଥ ରାତିରେ ମୋ ସ୍ୱାମୀକି ଭେଟି ଦେବାର ସୁଯୋଗ ମୋ ଭାଗ୍ୟରେ ନଥିଲା। ମାନେ ଖାଲି ସେତିକି ନୁହେଁ, ମୁଁ ଘର ଛାଡ଼ି ଚାଲି ଆସିବା ପରେ ଭୈର ମୋ ବାପାକୁ ଗୃହ ବନ୍ଦୀ କରି ରଖିଛି କ'ଣ କହୁଛ ତମେ? ଆମ ଜମିଦାର ହାତେଇବା ପାଇଁ। ଆଉ ମତେ ଲାଗୁଛି ଖୁବ୍ ସେ ସଦର କଟକର ସେ ଜମିଦାର ହେଇଯିବ। ହସିଲେ ଦାନବ, ରାଗିଲେ ତାଣ୍ଡବ, କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ। ଭୈରବ! ମୁଁ ଠିକ ଅନୁମାନ କରୁଥିଲି ଆଉ ଭାବୁଥିଲି ବାସର ରାତିରେ ମୋ ସ୍ତ୍ରୀ ଘର ଛାଡି ଚାଲି ଆସିଲା କାହିଁ, ହେଲେ ଏଠି ଆସି ଦେଖୁଛି ମୋ ସ୍ତ୍ରୀ ବାସର ରାତିଟା ତ ଖୋଲା ପଡିଆରେ କରୁଛି। ବାହାଘର ଆଗରୁ ତ ଯାହା କରୁଥିଲୁ, ବାହାଘର ପରେ ବି ପୁରୁଣା ପ୍ରେମିକ ସହିତ ବାର୍ତ୍ତାଳାପ, ପୂର୍ଣ୍ଣ ଅନ୍ଧାରରେ, ପୁଣି ନିରୋଳା ପରିବେଶରେ। ଭଲ ଭଲ, ବହୁତ ଭଲ। ନାଇଁ ଭୈରବ, ତମେ ତାକୁ ଭୁଲ ବୁଝୁଛ। ବରଂ ସେ ଯାହା କରୁଛନ୍ତି ତମେ ତାକୁ ଧନ୍ୟବାଦ ଦବା କଥା। ଆଚ୍ଛା, ଧନ୍ୟବାଦ। ଆରେ ଦିଅ ଧନ୍ୟବାଦ, ଦିଅ ତମ ପୁରୁଣା ପ୍ରେମିକ। ଆଉ ଘର ଛାଡି ଆସି ତମେ ବି ଏଠି ଯାହା କରୁଛ ନା, ସେଥିପାଇଁ ତମକୁ ବି ଧନ୍ୟବାଦ ଦେବା ଦରକାର। ଗୋଟେ ସ୍ୱାର୍ଥପର ଚରିତ୍ରହୀନ କୋଉଠୁ ବୁଝିବ ପ୍ରେମ ସମ୍ପର୍କ ମାନେ କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କ'ଣ? ମୁଁ କହିଲେ ମୁଁ ଗୋଟେ ଚରିତ୍ରହୀନ? ତମେ ହଉଛ ଗୋଟେ ନଷ୍ଟ ଚରିତ୍ର। ମୀରା ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଯୋଉ ସ୍ତ୍ରୀ ସ୍ୱାମୀକି ନ ଜଣି ରାତି ଅଧରେ ଘର ଛାଡି ଚାଲି ଆସେ, ତାକୁ କ'ଣ ସ୍ୱେଚ୍ଛାଚାରିତାକୁ ବୁଝାଏ? ଆଉ ଜଣେ ସ୍ୱେଚ୍ଛାଚାରୀ ସ୍ତ୍ରୀକି କେମିତି ଶାସନ କରାଯାଏ, ସେ କାଇଦାଟା ମୋତେ ଭଲ ଭାବରେ ଜଣା। ସେଇଠି ଠିଆ ହେଇ ଦେଖ ସ୍ତ୍ରୀକି କେମିତି ଶାସନ କରାଯାଏ। ଦରକାର ବେଳେ ତମ କାମରେ ଆସିବ। ମୀରା,
ମତେ ନ ଜଣେଇ ଘର ଛାଡି ଚାଲି ଆସିଲ କାହିଁକି? ନାଇଁ ମାନେ ମୁଁ ମୀରା, ମତେ ନ ଜଣେଇ ଘର ଛାଡି ଚାଲି ଆସିଲ କାହିଁକି? କଣ କହୁଛୁ ଭଗବାନ ମରିଗଲି ଲୋ ବୋଉ। ମତେ ନ ଜଣେଇ ଘର ଛାଡି ଆସିଲ କାହିଁକି? ମୁଁ ମୋହନକୁ ଦେଖା କରିବା ପାଇଁ ଆସିଥିଲି। କାରଣଟା କଣ? ପଚାରୁଛି କାରଣଟା କଣ? କାରଣଟା ଜାଣି ସାରିବା ପରେ ଯଦି ତମର ଏତେ ଜାଣିବାକୁ ଇଚ୍ଛା ତାହେଲେ ଶୁଣ। ମୋହନ ମୋ ପ୍ରେମିକ। ଏଇଟା ମୋ ଉପରକୁ ହାତ ଉଠେଇ କିଛି ବି ଠିକ କଲୁନି। ଆଉ ଥରେ ମୋ ଉପରକୁ ହାତ ଉଠେଇବୁ ନା, ତୋ ପ୍ରେମିକା ମୀରାକୁ ଜୀବନରୁ ମାରିଦେବି। ନିଆଁ ଲଗେଇଦେଲୁ, ମାଡ଼ ଖୋଇଦେଲୁ ମତେ। ହଉ, ମୁଁ ମାଡ଼ ଖାଇଲି ନାହିଁ। ସ୍ୱାମୀ କି ନଚଣୀ ଘର ଛାଡି ଆସିଲେ ପରିଣାମଟା କେତେ ଯେ ଭୟଙ୍କର ହୁଏ ଏବେ ବୁଝିପାରିଲୁ ତ? ଗାଡି ପାଖରେ ଅପେକ୍ଷା କରିଛି। ତୁ ଯୋଉ ଭୁଲ କରିଛୁ ତା ଦଣ୍ଡଟା ହେଲା ଆଣ୍ଠେଇ ଆଣ୍ଠେଇ ଯାଇ ଗାଡି ପାଖରେ ପହଞ୍ଚୁ। କଥାଟା ମନେ ରହିଲା ନା? ଶେଷ ଥର ପାଇଁ କହିଦେଇ ଯାଉଛି, ଭବିଷ୍ୟତରେ ଯେମିତି କୌଣସି ଦିନ ମୀରାକୁ ଦେଖା କରିବାକୁ ସାହସ ବି କରିବ। ଭୁଲିଛ ମାନେ ମୋ ଭୈର ହସିଲେ ଦାନବ, ରାଗିଲେ ତାଣ୍ଡବ। କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ।